ଆଜି ଶୁଣିବା ପୁରାଣରୁ ଏକ କଥା ଅଗ୍ନି, ଭୃଗୁ ଋଷି ଓ ଚୈବନ୍ୟ ଋଷିଙ୍କର ଜନ୍ମ ବିଷୟରେ। ଗପର ଶୀର୍ଷକ ହେଉଛି ଅଗ୍ନିଙ୍କ ପ୍ରତି ଶାପ। ଏକଦା ଜଳାଧିପତି ବରୁଣ ଗୋଟିଏ ଯଜ୍ଞ କରିବା ପାଇଁ ମନସ୍ଥ କଲେ। ସେ ଏହି ଉଦ୍ଦେଶ୍ୟରେ ପିତାମହ ବ୍ରହ୍ମାଙ୍କ ସହିତ ପରାମର୍ଶ କରିବାକୁ ଗଲେ। ବ୍ରହ୍ମା ତାଙ୍କ ସାଧୁ ପ୍ରସ୍ତାବକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କଲେ ଏବଂ ନିଜେ ସେହି ଯଜ୍ଞର ପୁରୋଧା ହେବା ପାଇଁ ଅଯାଚିତ ଭାବେ ସମ୍ମତି ଦେଲେ। ଯଥାକାଳରେ ବରୁଣ ଦେବଙ୍କ ନବରରେ ଯଜ୍ଞ କାର୍ଯ୍ୟ ଖୁବ୍ ସମାରୋହରେ ଅନୁଷ୍ଠିତ ହେଲା। ବ୍ରହ୍ମାଙ୍କ ଇଚ୍ଛାନୁସାରେ ସେହି ଯଜ୍ଞର ଅଗ୍ନିରୁ ଏକ କୁମାର ଜନ୍ମଗ୍ରହଣ କଲେ। ତାହାଙ୍କର ନାମ ହେଲା ଭୃଗୁ। ଏହି ଭୃଗୁ ପରେ ନିଜର ଅଦ୍ଭୁତ ତପସ୍ୟା ବଳରେ ଜଣେ ଶ୍ରେଷ୍ଠ ମହର୍ଷି ହେଲେ ଏବଂ ପୃଥିବୀରେ ସର୍ବପ୍ରଥମେ ଧନୁର୍ବିଦ୍ୟା ପ୍ରବର୍ତ୍ତନ କଲେ। ତାହାଙ୍କଠାରୁ ଭୃଗୁବଂଶର ଉତ୍ପତ୍ତି ହେଲା। ଏହି ରୂପେ ଭୃଗୁ ପ୍ରଜାପତି ବ୍ରହ୍ମାଙ୍କର ଏକ ମାନସ ପୁତ୍ର। ସେ ପୁଲମା ନାମୀ ଜଣେ ଋଷିକନ୍ୟାଙ୍କୁ ବିବାହ କରି ନିଜ ଆଶ୍ରମରେ ବାସ କରିବାକୁ ଲାଗିଲେ। ଅଗ୍ନିଗର୍ଭରୁ ଜାତ ହୋଇଥିଲେ ବୋଲି ଭୃଗୁ ଅଗ୍ନିଦେବଙ୍କୁ ନିୟମିତ ଭାବରେ ଉପାସନା କରୁଥିଲେ। ଏହି ପୁଲମା ଯେତେବେଳେ କୁମାରୀ ଥିଲେ, ତାଙ୍କର ଆଲୌକିକ ରୂପଲାବଣ୍ୟ ଦେଖି ପୁଲମା ନାମକ ଜଣେ ରାକ୍ଷସ ମୁଗ୍ଧ ହୋଇ ଯାଇଥିଲା। ସେ କନ୍ୟା ପିତାଙ୍କ ସମୀପରେ ଉପସ୍ଥିତ ହୋଇ ସୁନ୍ଦରୀ ପୁଲମାକୁ ବିବାହ କରିବାର ପ୍ରବଳ ଅଭିଳାଷ ପ୍ରକାଶ କଲା। କିନ୍ତୁ ରାକ୍ଷସ ପୁଲମାର ସେହି ଅନୁଚିତ ଆଶା ପୂର୍ଣ୍ଣ ହୋଇପାରିଲା ନାହିଁ। ଋଷିକନ୍ୟା ପୁଲମା ପିତାଙ୍କ ନିର୍ବାଚନ ଅନୁସାରେ ମହର୍ଷି ଭୃଗୁଙ୍କ ହସ୍ତରେ ସମର୍ପିତା ହେଲେ। ରୂପବତୀ ପୁଲମାଙ୍କୁ ପତ୍ନୀ ରୂପେ ପାଇ ନ ପାରି ରାକ୍ଷସ ପୁଲମା ନିଜକୁ ବଡ଼ ଅପମାନିତ ବୋଧ କଲା ଏବଂ ମହର୍ଷି ଭୃଗୁଙ୍କ ଆଶ୍ରମରୁ ତାଙ୍କୁ କୌଶଳକ୍ରମେ ହରଣ କରି ଆଣିବାକୁ ପ୍ରତିଜ୍ଞାବଦ୍ଧ ହେଲା। ଏଥିପାଇଁ ସେ କିଛି କାଳ ସୁଯୋଗର ଅପେକ୍ଷାରେ ରହିଲା। ପୁଲମା ରାକ୍ଷସ ବଡ଼ ଦୁର୍ଦାନ୍ତ ଓ ଅତ୍ୟାଚାରୀ ଥିଲା। ଦେବତାମାନେ ମଧ୍ୟ ତାକୁ ଅନେକ ସମୟରେ ଭୟ କରୁଥିଲେ। ଥରେ ରାକ୍ଷସ ଗୋଟିଏ ଯଜ୍ଞ କଲା ଏବଂ ଅଗ୍ନିଦେବଙ୍କୁ ପୂଜା କରିସାରି ପଚାରିଲା, ଦେବତାମାନଙ୍କୁ ଅର୍ପିତ ଆହୁତି ତୁମରି ଅଙ୍ଗରେ ପ୍ରଥମେ ଢଳାଯାଏ। ତାହାକୁ ହିଁ ଦେବତାମାନେ ଗ୍ରହଣ କରନ୍ତି। ତେଣୁ ତୁମେ ଦେବତାମାନଙ୍କର ମୁଖ ବୋଲି କଥିତ। ତୁମ ମୁଖରୁ ସତ୍ୟ କଥା ଶୁଣିବି ବୋଲି ମୁଁ ଗୋଟିଏ ବିଷୟ ପଚାରୁଛି। ଭୃଗୁ ପତ୍ନୀ ଅବିବାହିତା ଥିଲାବେଳେ ମୁଁ ତାଙ୍କୁ ନିଜର ଧର୍ମ ପତ୍ନୀ ରୂପେ ମନ ମଧ୍ୟରେ ବରଣ କରିସାରିଥିଲି। ସେହି କଥା ତାଙ୍କ ପିତାଙ୍କୁ ମଧ୍ୟ ଜଣାଇଥିଲି। ମାତ୍ର ମୋର ଆଶା ସଫଳ ହୋଇପାରିଲା ନାହିଁ। ସେହିଦିନୁ ମୋ ମନରେ ଗୋଟିଏ ସନ୍ଦେହ ରହିଛି। ତାହା ମୋଚନ କରି ଏବେ କୁହ, ପ୍ରକୃତରେ ଋଷିକନ୍ୟା ପୁଲମା ମୋର ପତ୍ନୀ କି ଭୃଗୁଙ୍କର ପତ୍ନୀ? ଅଗ୍ନି ବିଷମ ସମସ୍ୟାରେ ପଡ଼ିଲେ। ତାଙ୍କର ମନରେ ଭୟର ସଞ୍ଚାର ହେଲା। ରାକ୍ଷସକୁ ସନ୍ତୁଷ୍ଟ ନ କଲେ ସେ କୋପାନ୍ୱିତ ହୋଇ ଭୀଷଣ କାଣ୍ଡ ଘଟାଇବ। ତେଣୁ କିଛି ସମୟ ଭାବି ଅଗ୍ନି ଉତ୍ତର ଦେଲେ, ମହର୍ଷି ଭୃଗୁ ସର୍ବଜନ ସମକ୍ଷରେ ମୋତେ ସାକ୍ଷୀ ରଖି ପୁଲମାଙ୍କ ପାଣି ଗ୍ରହଣ କରିଛନ୍ତି। ତେଣୁ ପୁଲମା ଯେ ଭୃଗୁଙ୍କର ବିବାହିତା ଭାର୍ଯ୍ୟା ଏଥିରେ ସନ୍ଦେହ ନାହିଁ। କିନ୍ତୁ ତୁମେ ସେହି ବିବାହ ପୂର୍ବରୁ ପୁଲମାଙ୍କୁ ପତ୍ନୀ ରୂପେ ବରଣ କରିସାରିଥିଲ। ସେହି ଦୃଷ୍ଟିରୁ ତୁମର ଦାବି ମଧ୍ୟ ନ୍ୟାୟସଙ୍ଗତ ବୋଲି ମନେ ହୁଏ। ଅଗ୍ନିଙ୍କ ଠାରୁ ଆଂଶିକ ସମର୍ଥନ ପାଇବା ମାତ୍ରେ ପୁଲମା ରାକ୍ଷସ ଭୃଗୁଙ୍କ ଆଶ୍ରମକୁ ଧାଇଁଲା। ସେତେବେଳେ ମହର୍ଷି କୌଣସି ବିଶେଷ କାର୍ଯ୍ୟରେ ସ୍ଥାନାନ୍ତରକୁ ଚାଲି ଯାଇଥିଲେ। ତେଣୁ ଏହା ହିଁ ଅଭୀଷ୍ଟ ସାଧନର ପ୍ରକୃଷ୍ଟ ସମୟ ଭାବି ରାକ୍ଷସ ଆଶ୍ରମ କୁଟୀର ମଧ୍ୟକୁ ପଶିଗଲା ଏବଂ ବଳାତ୍କାରରେ ଭୃଗୁ ପତ୍ନୀଙ୍କୁ ଝିଙ୍କି ଆଣିଲା। ତତ୍ପରେ ସେ ଏକ ଶୂକର ରୂପ ଧାରଣ କରି କ୍ଷିପ୍ର ଗତିରେ ତାଙ୍କୁ ଘେନି ପଳାଇ ଯିବାକୁ ବସିଲା। ପୁଲମା ସେତେବେଳେ ଗର୍ଭବତୀ ଥିଲେ। କ୍ରୂର ରାକ୍ଷସର ଅତ୍ୟାଚାରରେ ସେ ଏପରି ଭୟ ବିହ୍ୱଳ ହୋଇଗଲେ ଯେ ଗର୍ଭସ୍ଥ ଶିଶୁଟି ହଠାତ୍ ସେହିଠାରେ ଭୂମିଷ୍ଠ ହୋଇ ପଡ଼ିଲା। ସେହି ଅକାଳଜାତ ଶିଶୁଟିର ଦେହ ଅପୂର୍ବ ତେଜରେ ଝଟକି ଉଠୁଥାଏ। ସେ ଭୂତଳରେ ପଡ଼ିଲା ମାତ୍ରେ ମାତା ବୈରୀ ପୁଲମା ରାକ୍ଷସକୁ କ୍ରୋଧପୂର୍ଣ୍ଣ ଚକ୍ଷୁରେ ଅନାଇ ଦେଲା। ଆଶ୍ଚର୍ଯ୍ୟ କଥା, ସଙ୍ଗେ ସଙ୍ଗେ ରାକ୍ଷସଟା ପୋଡ଼ିଯାଇ ଭସ୍ମରେ ପରିଣତ ହୋଇଗଲା। ଶିଶୁଟିର ଏଭଳି ଆଲୌକିକ ଶକ୍ତି ଦେଖି ମାତା ପୁଲମା ବିସ୍ମୟରେ ଅଭିଭୂତ ହେଲେ ଏବଂ ତାହାକୁ ବକ୍ଷରେ ଧରି ମହା ଆନନ୍ଦରେ କୁଟୀରକୁ ଫେରିଗଲେ। ଗର୍ଭରୁ ଚ୍ୟୁତ ହୋଇ ଜନ୍ମ ଲାଭ କରିଥିବାରୁ ସେ ପୁତ୍ରଟିର ନାମ ରଖିଲେ ଚ୍ୟବନ। କିଛି ଦିନ ପରେ ମହର୍ଷି ଭୃଗୁ ସ୍ଥାନାନ୍ତରରୁ ଫେରି ଆସିଲେ ଏବଂ ରାକ୍ଷସର ଆକ୍ରମଣରୁ ପତ୍ନୀଙ୍କ ଶୋଚନୀୟ ଦଶା କଥା ଶୁଣି ମର୍ମନ୍ତୁଦ ଦୁଃଖ ଅନୁଭବ କଲେ। ଅଗ୍ନିଦେବ ଯେ ଏ ସକଳ ଅନର୍ଥର ଏକମାତ୍ର ମୂଳ, ଏହା ସେ ସ୍ପଷ୍ଟ ବୁଝିପାରିଲେ। ରାକ୍ଷସ ଯଦି ତାଙ୍କଠାରୁ ସାହସ ପାଇନଥାନ୍ତା ଏବଂ ପୁଲମାଙ୍କ ଉପରେ ତାର ମଧ୍ୟ ଦାବି ଅଛି ବୋଲି ଶୁଣିନଥାନ୍ତା, ତାହେଲେ ଏଭଳି ଦାରୁଣ ଘଟଣା କଦାପି ଘଟିନଥାନ୍ତା। ଏହା ବିଚାରି ସେ କ୍ରୋଧରେ ଜ୍ଞାନଶୂନ୍ୟ ହୋଇଗଲେ। ଚାହୁଁ ଚାହୁଁ ତାଙ୍କ ତୁଣ୍ଡରୁ ଭୀଷଣ ଅଭିଶାପ ବାଣୀ ନିର୍ଗତ ହେଲା। ହେ ଅଗ୍ନି, ତୁମରି ଯୋଗୁଁ ମୋର ପତ୍ନୀ ଏତେ ଦୁର୍ଦ୍ଦଶାର ସମ୍ମୁଖୀନ ହେଲା। ଏ ପର୍ଯ୍ୟନ୍ତ ତୁମର ମୁଖ ଅତି ପବିତ୍ର ଥିଲା। ପୁଲମା ରାକ୍ଷସକୁ ମୋ ପତ୍ନୀଙ୍କ ସମ୍ବନ୍ଧରେ ଅସତ୍ୟ କଥା କହି ତୁମେ ସେହି ପବିତ୍ର ମୁଖକୁ ଏବେ ଅପବିତ୍ର କରିଦେଇଛ। ତେଣୁ ମୋ ଅଭିଶାପରୁ ଆଜିଠାରୁ ତୁମେ ସର୍ବଭକ୍ଷ ହେବ।
मेध अमेध कौनसी वस्तुर आउ बारण रहिब नाही। तुमे सेही मुखरे सबु ग्रास करने बाध्य हेब। एही अभिशाप पाई अग्नि बड़ व्यथित हेले एवं काहाठारु आउ आहुति ग्रहण कले नाही। तांकर एभली अभिमानपूर्ण आचरण देखि ऋषि माने अत्यंत उद्विग्न होई पड़िबारु अग्नि सेमानकु बुझाई देले, आपण माने मते जेउ आहुति दियंती देवगण ओ पितृगण ताहाकु ग्रहण करिथांती। मु मझिरे केवल बाहक मात्र, तेणु मु सर्वभक्ष होई पवित्र अपवित्र उभय विध भक्षण कले सेमाने मध्य सेही द्रव्य ग्रहण करिवाकु बाध्य हेबे। मात्र जाणु जाणु मु एही अन्याय कार्यर कारण होई परिबि नाही, सेथिपाई आहुति ग्रहण बंद कर देइछि। एहा द्वारा मु उचित कार्य करि नाही कि? ଏହା କହି ଅଗ୍ନିଦେବ ତତ୍କ୍ଷଣାତ୍ ଯଜ୍ଞ କୁଣ୍ଡରୁ ବିଦାୟ ନେଇ ଚାଲିଗଲେ। ଋଷିଗଣ ଏବେ ପ୍ରକୃତ ବିବରଣ ଜାଣିପାରି ଦେବତାମାନଙ୍କୁ ତାହାର ପ୍ରତିକାର କରିବାକୁ ଅନୁରୋଧ କଲେ। ଫଳରେ ଦେବତା ଓ ଋଷି ସମସ୍ତେ ଏକତ୍ର ମିଳି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ଉପଗତ ହେଲେ ଏବଂ ଅତି କାତର ଭାବରେ ଅଭିଯୋଗ ଜଣାଇଲେ। ପ୍ରଭୁ, ଭୃଗୁ ମହର୍ଷିଙ୍କ ଅଭିଶାପରୁ ଅଗ୍ନିଦେବ ଏବେ ସର୍ବଭୂକ୍ ହୋଇଛନ୍ତି। ସାପ ପ୍ରାପ୍ତି ପରେ ସେ ଅତ୍ୟନ୍ତ ବିରକ୍ତ ହୋଇ ଯଜ୍ଞ କୁଣ୍ଡ ଛାଡ଼ି ଚାଲି ଯାଇଛନ୍ତି। ପୃଥିବୀରେ ଏବେ କୌଣସିଠାରେ ଯଜ୍ଞାଗ୍ନି ନାହିଁ। ସମସ୍ତ ଯଜ୍ଞ କୁଣ୍ଡ ନିର୍ବାପିତ ହୋଇଯାଇଛି। ଦେବତା ଓ ପିତୃଗଣଙ୍କୁ ଆହୁତି ଦେବାର ଆଉ କୌଣସି ଉପାୟ ନାହିଁ। ପ୍ରକୃତରେ କହିବାକୁ ଗଲେ ସୃଷ୍ଟିରେ ଘୋର ସଙ୍କଟ ପଡ଼ିଯାଇଛି। ଆପଣ ସ୍ୱୟଂ ସୃଷ୍ଟିକର୍ତ୍ତା, ତେଣୁ ତୁରନ୍ତ କିଛି ପ୍ରତିକାର କରି ଏ ସଙ୍କଟ ଦୂର କରନ୍ତୁ। ବ୍ରହ୍ମା ସମସ୍ତ ବୃତ୍ତାନ୍ତ ଶୁଣି ସାରିଲା ପରେ ଅଗ୍ନିଦେବଙ୍କୁ ଡକାଇ ପଠାଇଲେ। ଅଗ୍ନି ଉପସ୍ଥିତ ହୁଅନ୍ତେ ବ୍ରହ୍ମା ତାଙ୍କୁ କହିଲେ, ତୁମ ଅଭାବରେ ବନ୍ଦ ହୋଇଯାଇଥିବା ଯଜ୍ଞାଦି କର୍ମ ପୂର୍ବପରି ଚାଲିବ। ପୁଣି ଭୃଗୁ ଯାହା ଅଭିଶାପ ଦେଇଛନ୍ତି ତାହା ମଧ୍ୟ କାର୍ଯ୍ୟରେ ପରିଣତ ହେବ। ଏ ଉଭୟକୁ ଦୃଷ୍ଟିରେ ରଖି ମୁଁ ବର୍ତ୍ତମାନ ଗୋଟିଏ ନୂଆ ବିଧାନ କରିବାକୁ ଯାଉଛି, ଯଦ୍ୱାରା ତୁମେ ଓ ଭୃଗୁ ଦୁହିଁଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବ। ତୁମେ ଏପର୍ଯ୍ୟନ୍ତ ଯେଉଁ ମୁଖରେ ଆହୁତି ଗ୍ରହଣ କରିଆସୁଛ ତାହା ଚିରକାଳ ପବିତ୍ର ରହି ସେହି କାର୍ଯ୍ୟରେ ବ୍ୟବହୃତ ହେବ। ଏବେ ତୁମର ପଶ୍ଚାଦେଶରେ ମୁଁ ଆଉ ଗୋଟିଏ ମୁଖ ସୃଷ୍ଟି କରିଦେବି। ସେହି ଦ୍ୱିତୀୟ ମୁଖଟି ସର୍ବଭକ୍ଷ ହୋଇ ମହର୍ଷି ଭୃଗୁଙ୍କ ଅଭିଶାପକୁ ସଫଳ କରିବ। ସତକୁ ସତ ଅଗ୍ନିଦେବ ସଙ୍ଗେ ସଙ୍ଗେ ଦ୍ୱିମୁଖ ହୋଇଗଲେ। ପୃଥିବୀରେ ଯେତେ ଯଜ୍ଞକୁଣ୍ଡ ଲିଭି ରହିଥିଲା ସେଗୁଡ଼ିକ ପୁଣି ଜଳି ଉଠିଲା। ଅଗ୍ନିଦେବ ପ୍ରଥମ ମୁଖ ସାହାଯ୍ୟରେ ପୂର୍ବବତ୍ ପବିତ୍ର ଆହୁତି ଦ୍ରବ୍ୟ ସବୁ ଗ୍ରହଣ କଲେ ଏବଂ ଦ୍ୱିତୀୟ ମୁଖ ଦ୍ୱାରା ମେଧ ଅମେଧ ଯାବତୀୟ ଦ୍ରବ୍ୟ ଗ୍ରାସ କରିବାକୁ ଲାଗିଲେ। ପୌରାଣିକ କଥାଟି ସରିଲା। End of the video. Thanks for watching. Please like, share and subscribe.